ହାଏ ସାଙ୍ଗମାନେ, ଆଜି ଶରଦ ପୂର୍ଣ୍ଣିମାରେ ଦେଖନ୍ତୁ ମୁଁ କ୍ଷୀରି ତିଆରି କରିଛି। ଯେହେତୁ ଆଜି ଶରଦ ପୂର୍ଣ୍ଣିମା, ଚନ୍ଦ୍ରରୁ ଅମୃତ ବର୍ଷା ହେବ ଆଉ ପଜିଟିଭ୍ ଏନର୍ଜି ମିଳିବ, ସେଥିପାଇଁ ମୁଁ କ୍ଷୀରି ପ୍ରସ୍ତୁତ କରୁଛି। କ୍ଷୀରି ପ୍ରସ୍ତୁତ କରିସାରିବା ପରେ ତାକୁ ନେଇ ମୁନ୍ ଲାଇଟ୍ରେ ରଖିବି। ଏବେ ମୋର କ୍ଷୀରି ପ୍ରସ୍ତୁତ ହୋଇଗଲା। ତାକୁ ମୁଁ ଗୋଟେ କାଚ ବାଉଲକୁ କାଢ଼ି ନେବି। ତାପରେ କିଛି ସମୟ ପରେ ମୁଁ ନେଇ ତାକୁ ବାହାରେ ପୁରା ଖୋଲା ଆକାଶରେ ମୁନ୍ ଲାଇଟ୍ରେ ପୁରା ଫୁଲ୍ ରାତିରେ ରଖିଦେବି, ଯାହାଫଳରେ ଚନ୍ଦ୍ରର ଅମୃତ ବର୍ଷା ହେବ ଏବଂ ପଜିଟିଭ୍ ଏନର୍ଜି ସେ କ୍ଷୀରିରେ ପଡ଼ିବ। ତାପରେ ମର୍ଣ୍ଣିଂ ସମୟରେ ଗାଧୋଇ ପାଧୋଇ ଖାଲି ପେଟରେ ଖାଇବୁ। ଖାଇବା ଦ୍ୱାରା ସବୁ ରୋଗ ଭଲ ହୋଇଯାଇଥାଏ ଆଉ ପଜିଟିଭ୍ ଏନର୍ଜି ମିଳିଥାଏ। ମୁଁ ଏବେ କ୍ଷୀରି ନେଇକି ଛାତ ଉପରକୁ ଆସିଲି। ଦେଖନ୍ତୁ ଜହ୍ନ କେତେ ଦୂରରେ ଅଛି, ଛୋଟ ଛୋଟ ଦେଖାଯାଉଛି। ରାତି ସାରା ଏମିତି ରଖିଦେବି ଆଉ ସକାଳ ଟାଇମ୍ରେ ଖାଲି ପେଟରେ ଖାଇ